ସନ୍ଧ୍ୟାବେଳେ ଗାଁର ଏକ କୋଣରୁ ମଧୁର ସ୍ୱରରେ ଏକ ଗୀତ ଭାସି ଆସିଥିଲା। ସେଇ ସ୍ୱର ଥିଲା ହ୍ୟୁମାନ ସାଗରଙ୍କର। ଲୋକମାନେ କହୁଥିଲେ, ଏଇ ସ୍ୱର ତ ଦେବତା ହିଁ ଦେଇଥାନ୍ତି। ହ୍ୟୁମାନ ସାଗର ଗାଁର ଛୋଟ ଛୁଆ ଥିଲେ, ହେଲେ ସ୍ୱପ୍ନ ଥିଲା ବହୁତ ବଡ଼। ଦିନେ ମାଟି ମା ବୁକୁରେ ନେଇ କହିଥିଲେ, ପୁଅ ତୋର ଗଳାରେ ଦେବତାଙ୍କର ଆଶୀର୍ବାଦ ଅଛି। ଏହା ଦିନେ ଓଡ଼ିଶା ତୋ ନାଁରେ ନିଶ୍ଚୟ ଗର୍ବ କରିବ। ସେଇ କଥା ମନେ ରଖି ସେ ଗାଇଲେ, ଶିଖିଲେ, ହାର ମାନି ନଥିଲେ। ସମୟ କଟିଲା, ତାଙ୍କ ସ୍ୱର ଓଡ଼ିଆ ମ୍ୟୁଜିକ୍ର ହୃଦୟ ହେଇଗଲା। ସେ ଯେଉଁ ଗୀତ ଗାଉଥିଲେ, ଲୋକମାନେ ଏମିତି ଭାବୁଥିଲେ ସେ ମୋ ହୃଦୟର କଥା ଗାଉଛି। କିନ୍ତୁ ଗୋଟେ ଦିନ ଅଚାନକ ଖବର ଆସିଲା, ହ୍ୟୁମାନ ସାଗର ଏଇ ଦୁନିଆରେ ନାହାନ୍ତି। ଓଡ଼ିଶାର ପ୍ରତ୍ୟେକ ଘରେ, ପ୍ରତ୍ୟେକ ମୋବାଇଲରେ ତାଙ୍କ ଗୀତ ଭାସି ଉଠୁଥିଲା, ହେଲେ ସେ ଆଉ ନଥିଲେ। ଯେତେବେଳେ ତାଙ୍କ ଗୀତ ବାଜୁଥିଲା, ଲୋକଙ୍କ ଆଖିରୁ ଲୁହ ଛୁଟୁଥିଲା। ସାଗର ଆଜି ନାହାନ୍ତି ସତ, ହେଲେ ସ୍ୱର ସଦା ଜୀବିତ। ହ୍ୟୁମାନ ସାଗରଙ୍କ ସ୍ୱର ଏବେ ଓଡ଼ିଶାରେ ପ୍ରତ୍ୟେକ ଲୋକଙ୍କ ଶ୍ୱାସରେ ରହିଛି। ଆଜି ମଧ୍ୟ ଯେବେ ଶୂନ୍ୟ ରାତିରେ ତାଙ୍କ ଗୀତ ଶୁଣାଯାଏ, ମନେ ହୁଏ ହ୍ୟୁମାନ ସାଗର କେଉଁଠି ନା କେଉଁଠି ବସି ଖୁସିରେ ଗୀତ ଗାଉଛନ୍ତି, ଆଉ ଏଇ ଓଡ଼ିଶା ତାଙ୍କ ଗୀତକୁ କାନ ଡେରି ଶୁଣୁଛି।